କାର ଭାଇ ମାନେ ଦେଖନ୍ତୁ ମୁଁ ଏବେ ବର୍ତ୍ତମାନ ନୂଆ ବେଜା ଷ୍ଟେସନରେ ଆସିଛି ଯେଉଁ ଘର ଆପଣମାନେ ଦେଖିପାରୁଥିବେ ଏ ଘର ବି ଆଗରେ ନଥିଲେ ନୂଆରେ ବନାଇଛନ୍ତି ଏ ଷ୍ଟେସନ ମାନେ ଏ ଯେଉଁ ଟିକେଟ୍ କାଉଣ୍ଟର ବା ବାକି ଅଫିସ ଗୁଡ଼ାକ ଭିତରେ ଦେଖିପାରିବେ ଏଇଟା ହେଉଛି ଟିକେଟ୍ ୱିଣ୍ଡୋ ଏଠି ହେଉଛି ସିଟ୍ ପଛଆଡ଼େ ଆଉ ଆଜ୍ଞା ଆମେ ସିଏ ପଛଆଡ଼ୁ ସେଠି ଯାଇକିରି ଟିକେଟ୍ ସିଟି କରୁଥିଲୁ ଆଉ ଏବେ ଏଇଠୁ ଏଠି ଆସିକରି କରିବାକୁ ପଡ଼ୁଛି ବହୁତ ସୁନ୍ଦର ବନାଇ ଦେଇଛନ୍ତି ଭେଜା ଷ୍ଟେସନଟା ପଛଆଡ଼େ ଦେଖିପାରୁଥିବେ ଏଇଟା ହେଉଛି ଯେଉଁ ରେଲବାଇ ଏମ୍ପ୍ଲୟ ଅଛନ୍ତି ତାଙ୍କମାନଙ୍କର କଲୋନୀ ତ ଏଇଟା ବୋଧେ ଅଗଷ୍ଟ 15ରେ ଏତେ ସୁନ୍ଦର ସଜାଇଥିଲେ ଦେଖନ୍ତୁ ତିରଙ୍ଗା ହାର ଘର ତିରଙ୍ଗା କାଲି ହିଁ ଇଣ୍ଡିଆ ପାକିସ୍ତାନ ସହିତ ଜିତିଛି ସବୁଆଡ଼େ ତିରଙ୍ଗା ସହିତ ବହୁତ ସୁନ୍ଦର ସଜାଇ ଦେଇଛନ୍ତି ଆଉ ଏ ନଳକୂଅ ବି ଏଠି ନଥିଲା ଏ ବୋରିଂ ବି ନହେଲା ଏଠି ପାଣି ବାହାରୁଛି କି ନାହିଁ ଟେଷ୍ଟ କର ବାହାରୁ ନାହିଁ କି ବାହାରୁଛି ପାଣି ବାହାରୁଛି ଏଇଟା ଗୋଟେ ଭଲ ସୁବିଧା କଲେ ଆଗରେ ପାଣି ପିଇବାକୁ ବି ବହୁତ କଷ୍ଟ ହେଉଥିଲା ଏ ଓଭରବ୍ରିଜ୍ ବି ନଥିଲା ଆଗରେ ନୂଆରେ ବନାଇଛନ୍ତି ଏବେ ତ ବହୁତ ସୁବିଧା କଲା ବହୁତ ସୁନ୍ଦର ସଜାଇଥିଲେ ଭେଜା ଷ୍ଟେସନକୁ ବହୁତ ଭଲ ଲାଗୁଛି ଦେଖିବାକୁ ଦେଖନ୍ତୁ ନୂଆ ଷ୍ଟେସନ ଖତରା ମାଣ୍ଡରା ରାହା ହେ ନୂଆ ଷ୍ଟେସନ ନୂଆ ଷ୍ଟେସନ ବହୁତ ସୁନ୍ଦର ବନାଇଛନ୍ତି ବ୍ରିଜ ମୁଣ୍ଡ କରୁଛି ଟିକେ ଟିକେ ଓ ମାଇ ଗସ୍ ଇଆଡ଼େ ହେଲେ ଡବଲ ପ୍ଲାଟଫର୍ମ ପଛଆଡ଼େ ବି ଗୋଟେ ଆଉ ନୂଆରେ ଇଆଡ଼େ ବି ଡବଲ ସାଇଡ଼ ବନାଇ ଦେଇଛନ୍ତି ତ ନୂଆରେ ବହୁତ ସୁନ୍ଦର ପ୍ଲାଟଫର୍ମଟେ ବନାଇଛନ୍ତି ତ ଡବଲ ସାଇଡ଼ ଡବଲ ସାଇଡ଼ରେ ମାନେ ଦୁଇଟା ଟ୍ରେନ୍ ଆସୁଛି ମୁଁ ଶୁଣିଥିଲି ଯେଉଁଟାକି ବୋଧେ ଯଦି ଏ ଟ୍ରାକ୍ ଏ ଟ୍ରାକ୍ରେ ଆସୁଛି ତ ଯେଉଁ ଆମର ପାସେଞ୍ଜର ଆସିକି ଇଆଡ଼େ ୱେଟ୍ କରିବେ ଆଉ ସେଆଡ଼େ ଆସୁଛି ବୋଲେ ସିଆଡ଼େ ୱେଟ୍ କରିବେ ସେମିତି ବନାଇ ଦେଇଛନ୍ତି ବୋଧେ ସେମିତି ବୋଧେ ନାହିଁ ସେମିତି ପାଇଁ ବନାଇଛନ୍ତି ସେ ପାଇଁ ବନାଇଛନ୍ତି ଆଉ ଜାଣିନଥିଲି ଏବେ ଦେଖିଲି ଡବଲ ସାଇଡ଼ ମାନେ ଟୁ ସାଇଡ଼ ପାସେଞ୍ଜର ମାନଙ୍କ ପାଇଁ ଇଏ ବନାଇଛନ୍ତି ବହୁତ ଖୁସି ହେଉଛି ଆଜି ବାରେ ତ ବହୁତ ଦିନରୁ ଇଆଡ଼େ ସିଆଡ଼େ ଭୁଲୁଥିଲୁ କିନ୍ତୁ ଭେଜା ଷ୍ଟେସନ ଏତେ ଡେଭଲପ୍ କରିଛନ୍ତି ଜାଣିନଥିଲୁ ଆଉ ଏଠି ଗୋଟେ ପାଣି ପାଣି ପିଇବାର କ'ଣ ପାଣି ଏଠି ମିଳିବାର ବି ସୁବିଧା ନଥିଲା ଏବେ ବଢ଼ିଆ ଅସୁବିଧା ହେଇଯାଇଛି ଟିକେ କ'ଣ କର ଦେଖନ୍ତୁ ବହୁତ ବହୁତ ଖାସ୍ ବହୁତ ଖୁବସୁରତ ବନାଇ ଦେଇଛନ୍ତି ଏବେ ଭେଜା ଷ୍ଟେସନ ଥାଉ ୱେଷ୍ଟ ନାହିଁ ବହୁତ ବଢ଼ିଆ କାମ କରିଛନ୍ତି ତ ଏ ଯେଉଁ ଆପଣମାନଙ୍କୁ ଦେଖିବି ବସିକରି ଯେଉଁ ସିଟ୍ ମାନ ଏ ସେଟା ମାନ ବି କିଛି ବସିବା ଜାଗା ବି କିଛି ନଥିଲା ଇଆଡ଼େ ଟୋଟାଲ ତ ନଥିଲା କିଛି ଆଉ ଏଠି ତ ମାଟି ଥିଲା କିଛି ବସିବା ସୁବିଧା କିଛି ବି ନଥିଲା ଦେଖନ୍ତୁ ଗୋଟେ ମାଲ ଗାଡ଼ି ଆସିଲା ମାଲ ଗାଡ଼ିର ସିଟ୍ କ୍ୟାପଚର କରିବା ପାଇଁ ବସିବାକୁ ପଡ଼ିଲା ମୋତେ ମାଲ ଗାଡ଼ିର ସିଟ୍ କ୍ୟାପଚର କରିବା ପାଇଁ ବହୁତ ସୁନ୍ଦର ଭାଇ ନୂଆ ଷ୍ଟେସନରେ ମାଲ ଗାଡ଼ି ଆସୁଛି ଯେଉଁଟାକି ମୁଁ ବ୍ଲକ୍ କଲାବେଳେ ଏତେ ବଢ଼ିଆ ସିନ୍ ଆଉ କହି ହେବନି ଯଦି ମୁଁ ଉପରେ ଥିଲେ ତାର ଆଉ ଗୋଟେ ସିନ୍ ବହୁତ ଅଲଗା ତାର ମଜା ଗୋଟେ ଅଲଗା ଥାନ୍ତା ଭିଡ଼ିଓ ଟିକେ ଅଲଗା ଆସିଥାନ୍ତା ଯଦି ଉପରେ ଥାନ୍ତି ଯୁକୁ ଓଭରବ୍ରିଜ୍ ସିଟ୍ରୁ କରିଥାନ୍ତି ତାହେଲେ ତୁ ଏ ନୂଆ ଷ୍ଟେସନରେ ନୂଆ ବ୍ଲକ୍ କରୁଥିଲି ହଠାତ୍
गाड़ी तो पहुँचला जोर जोड़ी आईली आउ किसी छोटिया वीडियो अटे आपण मानक बनैली आउ माल पासेंजर माल पासेंजर पड़ाइला बढ़िया इनसीडेंट है जो माल गाड़ी ड्राइवर था बहुत रनिंग कर आइलु तो सी मैंने कौन सुइसाइड कर देखते कर गोटे ट्राक जाइए अलग अलग ट्राक जावाप बहुत ट्राक जोड़ गोटे ट्राक तो भेजा स्टेशन रो पूरा राउंड मारला परे वर्तमान आम पहुँचलु आउ एक जो आम पुर्णा रास्ता रे देखा एटा रहा भेजा स्टेशन रो ऊपर व्यू जोड़ा कि आम आगे ट्रेन चढ़ला बेल देख पार नु मैंने आगे एटा ना ओवर ब्रिज से देख पार नु देखले एमती दृश्य आ भेजा स्टेशन रण कहे फेक ड्रोन भी भाई दि तो आपण मैंने शुणी पारे एवं स्टेशन रे एनाउंस भी करूँ तो आगे एमती एनाउंस भी करूँ थे तो यहाँ भी गोटे भल सुविधा अच्छी आमर जो यात्री मानी देखते कते बढ़िया सुंदर व्यू आठ स्टेशन अच्छे स्टेशन रे चाष कराई जो प्लाटफर्म प्लाटफर्म रे इटे आमर ट्रेन रखाई बढ़िया व्यू डे आ तो देखु ट्रेन जोटा कि आम टिकेट थी भेजा टू कोरापुट से दस टाँह भी हो जाए तीस टाँचा लकडाउन पर बढ़ी जाए रेटा आगे खड़िया रे आगे टिकेट भी छोटो थिला टिके बड़ ही वाला ओडिया रे भी एमटीपी प्रिंट हो नथिला जोटा ए लॉकडाउन पर बहुत समय पर आज मुटो फास्ट टाइम लॉकडाउन पर जोटा ट्रेन रे ट्रावल करवा जाऊँगी जोटा कि भेजा रू कोरापुट तो देखा आज मजाटा लॉकडाउन पर बहुत मजा थी नुआ ट्रेन रे अलग कलर ट्रेन रे देखा के मजा लगे तो वर्तमान मुझे टिकेट काटिली जोटा भेजा रू कोरापुट यहाँ हूँ नुआ भेजार टिकेट काउंटरटा आज भेजा स्टेशन रो ब्लॉग जदि भिडियो भल लगी भिडियो लाइक करूँ चैनल को सब्सक्राइब करूँ आपंगसाथी रिलेटिव मानक भिडियो सेयर करूँ पुणी देखा आरोग्य भिडियो से जाए स्टे वेल स्टे सेफ।